ପାଇପ୍ ପାର୍ଟି ଫସଲ ନଷ୍ଟ। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଦେଇ ଯାଇଥିବା ନିପନ୍ ପାଇପ୍ଲାଇନ୍ ବଡ଼ପଦର ପଞ୍ଚାୟତର ଦୁଇଟି ଗ୍ରାମ ବାଙ୍ଗୁରପଡ଼ା ଏବଂ ଖିଲିଗୁଡ଼ା ମଧ୍ୟରେ ଦେଇଯାଇଛି। କୌଣସି କାରଣରୁ କମ୍ପାନୀର ପାଇପ୍ଲାଇନ୍ ଫାଟି ଯାଇଥିବାରୁ ପାଖାପାଖି 5-6 ଏକର ଜମିରେ ଚାଷ କରାଯାଇଥିବା ଫସଲରେ କେମିକାଲ ପାଣି ମିଶା ଲୁହାପଥର ଗୁଣ୍ଡ ମାଡ଼ିଯାଇଛି। କେମିକାଲ ପାଣି ଜମିରେ ମାଡ଼ିବା ଫଳରେ 1 ଏକର ଫସଲ ନଷ୍ଟ ହୋଇଯାଇଛି। ସେପଟେ କମ୍ପାନୀ କ୍ଷୟକ୍ଷତି ହେବାରୁ ରାଜି ହୋଇଛି। ପୁଅ ଚଞ୍ଚକତା କରି ବାପାଙ୍କଠାରୁ ସମ୍ପତ୍ତି ନେବା ପରେ ବୁଢ଼ାବାପାଙ୍କ ଘରୁ ତଡ଼ି ଦେଇଛନ୍ତି ପୁଅ ବୋହୂ। ଯାଜପୁର ଜିଲ୍ଲା ବିଞ୍ଜାରପୁର ଥାନା ସିଂହପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏନେଇ 94 ବର୍ଷୀୟ ବୃଦ୍ଧ ବାପା ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଅଭିଯୋଗ ମୁତାବକ ବାସୁଦେବଙ୍କର ବଡ଼ ପୁଅ ରାମଚନ୍ଦ୍ର ଚଞ୍ଚକତା କରି ବାପାଙ୍କଠାରୁ ସବୁ ସମ୍ପତ୍ତି ନେଇଯିବା ପରେ ଏବେ ଘରୁ ବାହାର କରିଦେଇଛନ୍ତି। ପୁଅ ଏବଂ ବୋହୁ ଶାରୀରିକ ନିର୍ଯାତନା ଦେବା ପରେ ସେ ଘରୁ ଆସି ପଡ଼ୋଶୀଙ୍କ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବାସୁଦେବକୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନି। ରାଜ୍ୟରେ ତଳମୁହା କରୋନା ମିଟର ଗତ 24 ଘଣ୍ଟାରେ 1695 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଂଗରୋଧରୁ 986 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 709 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ତାଲିକାରେ ଖୋର୍ଦ୍ଧା ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି। ସେପରି 24 ଘଣ୍ଟାରେ 15 ଜଣଙ୍କର ମୃତ୍ୟୁ ହୋଇଛି। କରୋନା କାଳରେ ଚାଲିଛି ନବରାତ୍ରି। ଏଥର ଫିକା ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ମଧ୍ୟରେ ଏଥର ସମ୍ପନ୍ନ ହୋଇଛି ପୂଜାର ରୀତିନୀତି। ଆଜି ପୀଠରେ ନବମୀ ନୀତି ଚାଲିଛି। ମଣ୍ଡପଗୁଡ଼ିକରେ ଅଷ୍ଟମୀ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ପ୍ରତିବର୍ଷ ପରି ମହାମାୟୀଙ୍କର ମାଷ୍ଟମୀରେ ସେଭଳି ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। ସମସ୍ତ ପୂଜା ମଣ୍ଡପଗୁଡ଼ିକ ମାଷ୍ଟମୀରେ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୂରା ପୂଜା ପେଣ୍ଡାଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକକୁ ନେଇ ଚାଲିଛି ପୂଜାର୍ଚ୍ଚନା। ଅଷ୍ଟମୀରେ ମାଙ୍କର ବିଶେଷ ପୂଜା ସହିତ ଅଷ୍ଟମୀ ଏବଂ ନବମୀର ମଝିରେ ପଡ଼ୁଥିବା ସନ୍ଧି ପୂଜା ମଧ୍ୟ ସମ୍ପନ୍ନ ହୋଇଛି। କରୋନା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ନଥିବାରୁ ସମସ୍ତ ପୂଜା ମଣ୍ଡପଗୁଡ଼ିକ ମାଷ୍ଟମୀରେ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୂରା ପୂଜା ପେଣ୍ଡାଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକକୁ ନେଇ ପୂଜାର୍ଚ୍ଚନା ଚାଲିଛି। ବାଲେଶ୍ୱରରେ ଚାଲିଛି ଦଶହରା ପୂଜା। ଏଥର କରୋନା କଟକଣା କାରଣରୁ ପୂଜା ମଣ୍ଡପରେ ବିଶେଷ ଭିଡ଼ ଦେଖିବାକୁ ମିଳିନି। ଆଜି ବିଧି ମୁତାବକ ଅଷ୍ଟମୀ ନୀତି ସମ୍ପନ୍ନ ହୋଇଛି। ମାଙ୍କୁ ଦର୍ଶନ କରିବା ଏବଂ ପରମ୍ପରା ମୁତାବକ ଭୋଗ ଲଗାଇବାରୁ ଏଥିରେ ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ନବପତ୍ରିକାର ଆଜି ହେଉଛି ଭୂଷାମର୍ଦ୍ଦିନୀ ବେଶ। କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ମାଙ୍କର ନୀତିକାନ୍ତି ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବିଭିନ୍ନ ପୂଜାମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। କରୋନା ପାଇଁ ପୂଜାମଣ୍ଡପରେ ନାହିଁ ଗହଳି ଚଳି ବିନା ଭକ୍ତରେ ପୂଜା ପାଉଛନ୍ତି ମା ଦୁର୍ଗା। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ମହାକାଳପଡ଼ା ଏବଂ ମାର୍ତାଘାଇ ବ୍ଲକର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା ଦୁର୍ଗା। ଦିନ ଆସିନି କୋଭିଡ କଟକଣା ମାନି ନିରାଡମ୍ବର ଭାବରେ ବିଭିନ୍ନ ପୀଠ ଏବଂ ମଣ୍ଡପରେ ପୂଜା ପାଉଛନ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଅନୁକୂଳେ ଜଗତଜନନୀ ମା ଦୁର୍ଗାଙ୍କର ଆଗମନକୁ ନେଇ ଉତ୍ସବର ମାହୋଲ। ଆଜି ମହାନବମୀ ହୋଇଥିବା ବେଳେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା କରାଯାଉଛି। ଅନୁକୂଳ ଫୁଲୁରୀ ସିଂହା ଦୁର୍ଗାପୂଜା ମଣ୍ଡପରେ କରୋନା କଟକଣା ଭିତରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। କରୋନା ପାଇଁ ଯାଜପୁରରେ ଫିକା ପଡ଼ିଛି ଦଶହରା। ଜିଲ୍ଲାରେ କୋଭିଡ କଟକଣା ମାନି ପାଳନ ହେଉଛି ମାଙ୍କର ପୂଜା। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ବଡ଼ଚଣା ପ୍ରଭୃତି ସ୍ଥାନରେ ମାଙ୍କର ପୂଜା ଉତ୍ସବ କରୋନା କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ସମସ୍ତ ପୂଜା ମଣ୍ଡପରେ ପରଦା ଆଢୁଆଳରେ ଜଗତଜନନୀଙ୍କର ପୂଜା କରାଯାଉଛି। କଟକଣା ଭିତରେ ସରିଛି କଳାହାଣ୍ଡିର ପ୍ରସିଦ୍ଧ ଛତ୍ରଯାତ୍ରା। ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତ୍ରଯାତ୍ରା ସମ୍ପନ୍ନ ହୋଇଛି। ବିନା ବଳି ଏବଂ ବିନା ଶ୍ରଦ୍ଧାଳୁଙ୍କୁ ନେଇ ବାହାରିଥିଲେ ମଣିକେଶ୍ୱରୀଙ୍କର ପ୍ରସିଦ୍ଧ ଯାତ୍ରା। କୋଭିଡ ଯୋଗୁଁ ଶହଶହ ବର୍ଷର ଛତ୍ରଯାତ୍ରାରେ ପରମ୍ପରା ଭାଙ୍ଗିଛି। ବିନା ଭକ୍ତରେ ଏବଂ ବିନା ବଳିରେ କୋଭିଡ କଟକଣାରେ ପାଳିତ ହୋଇଛି ମାଙ୍କର ଯାତ୍ରା। 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସାରା ସହରରେ 144 ଥର ଲାଗିଥିବା ବେଳେ ଭବାନୀପାଟଣା ସହରକୁ ସିଲ୍ କରାଯାଇଛି। ବେଳାପତିରେ ବାଲୁକା କଳାରେ ଦଶହରା ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ମା ଦୁର୍ଗାଙ୍କର ବିରାଟ ପ୍ରତିକୃତି ତିଆରି କରି ପୂଜା ପାଳନ ସମୟରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ହାତଗଡ଼ ପରେ ଚୌଦ୍ୱାର ମୁହାଁ ହାତୀପୋଲ। ଚୌଦ୍ୱାର ବାଣୀପୋତା ଅଞ୍ଚଳରେ ପ୍ରାୟ 21 ଟିକିଆ ହାତୀପୋଲ ଏବେ ଡେରା ପକାଇ ରହିଛନ୍ତି। ହାତମାନଙ୍କୁ ଗାଁ ନିକଟରୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ଏହାକୁ ନେଇ ଚୌଦ୍ୱାର ଅଞ୍ଚଳରେ ହାତୀ ଭୟରେ ଲୋକେ ଜୀବନ ଅତିବାହିତ କରୁଛନ୍ତି। ଢେଙ୍କାନାଳ କନ୍ଧୁଆ ନିକଟରେ ଗାଁ ପାଖରେ ଡେରା ପକାଇଛନ୍ତି 20ରୁ ଅଧିକ ହାତୀପୋଲ। ଗତ 3 ଦିନ ହେଲା ଅଞ୍ଚଳରେ ରହିବା ସହିତ ହାତୀପୋଲ ଚଳାଇଛନ୍ତି ଆତଙ୍କ ରାଜ। ଧାନ ବିଲରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି।
করোনা লকডাউন ছাত্র কু করিছি পেন্সিল চিত্রকর গঞ্জাম বকুড়া বিজ্ঞানপীত অঞ্চল পুয় শ্রীনিবাস জনে ইঞ্জিনিয়ার ছাত্র হলে লকডাউন পাই ঘরে বসে বসে কিছু নতুন করিবার আশা নাই পেন্সিলে চিত্র আঙ্কিবা সে আরম্ভ করিছন্তি বর্তমান অঞ্চলে সে জনে দক্ষ চিত্রকার ভাবে বেশ পরিচিত।